ବାରୁଣୀ ମହାସ୍ନାନ ପାଇଁ ପ୍ରସ୍ତୁତି ଶେଷ। ଦୀର୍ଘ ଦୁଇ ବର୍ଷ ବ୍ୟବଧାନରେ ବାରୁଣୀ ମେଳା ପଡ଼ୁଥିବାରୁ ଖୁସିରେ ବିଭୋର ହୋଇପଡ଼ିଛନ୍ତି ସ୍ଥାନୀୟ ଲୋକେ। ଚୈତ୍ର ମାସର କୃଷ୍ଣ ଚତୁର୍ଦ୍ଦଶୀରେ ଆନନ୍ଦପୁର ଉପଖଣ୍ଡ ଝାଡ଼େଶ୍ୱର ଘାଟର ପୂର୍ଣ୍ଣତ୍ରୟା ବୈତରଣୀରେ ବୁଡ଼ ପକାଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆବାହମାନ କାଳରୁ ଏଠାରେ ଏହି ବିଧି ବ୍ୟବସ୍ଥା ଚାଲି ଆସିଥିବା ବେଳେ ମହାମାରୀ ପାଇଁ ବନ୍ଦ ରହିଥିଲା। ମାତ୍ର ଚଳିତ ବର୍ଷ ବାରୁଣୀ ମହାସ୍ନାନ ପାଇଁ ପ୍ରସ୍ତୁତି ସରିଛି। ଇଏ ବୈତରଣୀ ମା ପୁଣ୍ୟତୟା ବୈତରଣୀ, ଇଏ ଗଙ୍ଗାଠୁ ବାର ବର୍ଷ ବଡ଼। ଏ ବାରୁଣୀରେ ଶହ ଶହ ଲୋକ ସ୍ନାନ କଲେ ବହୁତ ପୁଣ୍ୟ ଫଳ ମିଳେ ବୋଲି ଶାସ୍ତ୍ର କହିଛନ୍ତି। ତେଣୁ ମହା ଦୁଃଖର ବିଷୟ, ଆଜି ବୈତରଣୀରେ ପାଣି ନାହିଁ। ଏ ନିର୍ଧରଣୀ ବୈତରଣୀ ଖରସ୍ରୋତା ଚିରସ୍ରୋତା ବୈତରଣୀ ଇଏ ଶୁଖିଯାଇଯିବା ଥିବାରୁ ତେଣୁ ମନରେ ଭାରି ଦୁଃଖ। ଶହ ଶହ ଲୋକ ଭକ୍ତ ଶ୍ରଦ୍ଧାଳୁମାନେ ବୁଡ଼ ପକାଇକି ଇଏ ଯେମିତି କଥାରେ କୁହନ୍ତି, ଗଙ୍ଗା ଭିତରୁ ଅଛି ମାନେ ବାରୁଣୀ ପଡ଼ିବ କେଶନେ, ଆସିବେ ମୋର ଭକ୍ତଗଣ ମୋ ପାପ କରିବେ ଦହନ। ସେଇଭଳିଆ ଇଏ କ୍ଷେତ୍ରରେ ଭକ୍ତମାନେ ଆସିକି ଶହ ଶହରେ ସ୍ନାନ କରି ଏ ବୈତରଣୀ ଇଏ କରନ୍ତି। ଏବେ ଯାହା ହଉ ଲୋକ ଟିକେ ଚଳଚଞ୍ଚଳ ହେଲେନି, ବାରୁଣୀରେ ଉଦ୍ୟମ ଚାଲିଛି, ଯାତ୍ରା ଭଲ ଭାବରେ ହେବ ବୋଲି ଆଶା ଅଛି। ଆଉ ଯେଉଁ ନଦୀରେ ପାଣି ବି ନାହିଁ, ଲୋକମାନେ ଚଳାଚଳ ପାଇଁ ବହୁତ ଅସୁବିଧା, ଲୋକ ବହୁତ ଉତ୍ସାହ ଅଛନ୍ତି ଯାତ୍ରା ପାଇଁ, ଦୋକାନୀ ଗୁଡ଼ିଏ ଆସିଛନ୍ତି, ଦେଖାଯାଉ କ'ଣ ପରିସ୍ଥିତି ହେବ ଇଏର ବାରୁଣୀର। ଶତାଧିକ ଦୋକାନ ସାଙ୍ଗକୁ ଦୋଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବାରୁଣୀ ସ୍ନାନ ଓ ମେଳା ବୁଲିବାକୁ ଅନେକ ଲୋକଙ୍କ ସମାଗମ ହେଉଥିବାରୁ ସେମାନଙ୍କ ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରତ୍ୟେକ ବର୍ଷ ତ ଆମେ ଆସୁଁ, ଦୁଇ ବର୍ଷ ହେଲା ଏଇ ଯେଉଁ କରୋନା ଟାଇମ୍ର ଆଉ ଦୋକାନପତ୍ର ବନ୍ଦ ଥିଲା, ଫେର ଏଇ ବର୍ଷ ଆମେ ଆସିନୁ, ଖୋଲାଗଲା, ଏ ବର୍ଷ ଆସିନୁ। ଆଉ ଯାହା ଠାକୁର ଯାହା କାରବାର ପତ୍ର ହେବ କାଲିଠୁ ଆରମ୍ଭ ହେବ। ଆଉ ବାରୁଣୀ ଯାତ୍ରା ପାଇଁ ବିରାଟ ପ୍ରସ୍ତୁତି ହୋଇଯାଇଛି। ଦୁଇ ବର୍ଷ ହେଲା କରୋନା ପାଇଁ ବାରୁଣୀ ଯାତ୍ରା ବନ୍ଦ ଥିଲା, ଲୋକମାନଙ୍କ ମନରେ ସେଥିପାଇଁ ବହୁତ ଦୁଃଖ ଥିଲା। ବାରୁଣୀ ଯାତ୍ରା ଏ ବର୍ଷ ହେଉଥିବାରୁ ଲୋକମାନଙ୍କ ଆନନ୍ଦ ଉଲ୍ଲାସରେ ଲୋକମାନେ ଅଛନ୍ତି, ବହୁ ସଂଖ୍ୟାରେ ଦୋକାନୀ ସବୁ ସମାଗମ ହେଲେଣି। କମିଟି ତରଫରୁ ଦୋକାନୀମାନଙ୍କୁ ଶାନ୍ତି ଶୃଙ୍ଖଳା ସହ ଜାଗା ବଣ୍ଟନ କରାଯାଉଛି ଏବଂ ପ୍ରଶାସନ ସ୍ତରରୁ ସମ୍ପୂର୍ଣ୍ଣ ସହଯୋଗ ଆମମାନଙ୍କୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବାହିନୀ ମଧ୍ୟ ସଜାଗ ଅଛନ୍ତି। ଅନ୍ୟପଟେ ବୈତରଣୀ ନଦୀର ଜଳରାଶି ଦିନକୁ ଦିନ ଶୁଖିବାକୁ ଲାଗୁଥିବାରୁ ଶ୍ରଦ୍ଧାଳୁମାନେ ବୁଡ଼ କିପରି ପକାଇବେ ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।